ଘର ନାହିଁ, ଦ୍ୱାର ନାହିଁ। ବାର ବର୍ଷ ହେଲା ବାର ଦୁଆରେ ଛଅ ଜୀବନ, ମାର୍କେଟ କମ୍ପ୍ଲେକ୍ସ ଘରେ ବିତୁଛି ଦିନ। କାହା ପାଇଁ ବିଜୁ ପକ୍କା ଘର ଯୋଜନା? ବାରମ୍ବାର ଦୌଡ଼ି ଦୌଡ଼ି ପ୍ରତିଶ୍ରୁତି ମିଳିଲା, ହେଲେ ପୂରଣ ହେଲାନି ଆଶା। ଆବାସ ନାଁରେ ଠକି ଚାଲିଛି ପ୍ରଶାସନ, ବର୍ଷ ପରେ ବର୍ଷ ଗଡ଼ୁଛି, ମିଳିଲାନି ଖଣ୍ଡିଏ ବି ଘର। ଭାଗ୍ୟକୁ ଆଦରି ଅର୍ଦ୍ଧନିର୍ମିତ ମାର୍କେଟ କମ୍ପ୍ଲେକ୍ସରେ ଛଅ କୁଟୁମ୍ବଙ୍କ ସହ ମୁଣ୍ଡ ଗୁଞ୍ଜିଛନ୍ତି ବୁଡ଼ୁ ବେହେରା। ବାରଣ୍ଡାରେ ତାଟି ଦେଇ ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ବର୍ଷା ଦିନେ ବହୁ ହଇରାଣ ହେବାକୁ ମଧ୍ୟ ପଡ଼ୁଛି। ଆଉ କେତେ ଦିନ ବିତିବ ଏମିତି ଜୀବନ? ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ କୋହବରା କଣ୍ଠରେ କହୁଛନ୍ତି ବୁଡ଼ୁ। ଠିକ୍ ତାର ହିପାସନେ ଏମିତି ସରପଞ୍ଚକେ କହେନୁ, ବ୍ଲକ୍ଟି କହେନୁ, କିଛି ଆମକେ ହେଇପାରବାର୍ ନେ। ତହସିଲଦାରକେ ବି ଟିଲାଗଡ଼ ଯାଇକରି କହେନୁ, ତ ଆମର ଅସୁବିଧା କିଛି ବୁଝି ନାଇଁ ପାରୁଛନ୍। ଆମକେ ତ କିଛି ଘର ଦ୍ୱାର କିଛି ମିଳିବାର ନାହିଁ ଆଜ୍ଞା। ସରକାରକେ ବି ଆମେ କହୁଛୁଁ, କେତେ କାଗଜପତ୍ର ବି କନୁ, ଆମକର ଆମର କଥା ତ ଶୁଣବାର ନାହିଁ। ଘର ଗୋଟେ ଦେଲେ କିଛି ସୁବିଧା ଏମାନେ ପାଇପାରତେ କି ରହିପାରତେ। ସେ ହାଟ ଗୃହରେ ବି ରହୁଛନ୍, ଯେ ଗଲି ଯାଉଛେ ପାନ୍ ଯେ ମହାମୁସ୍କିଲ। ଆଷାଢ଼ ମାସେ ଭାରି ସମସ୍ୟା, ତାଙ୍କର ଅସୁବିଧାରେ ଖୁବ୍ ପଡ଼ିଯାଉଛନ୍। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ତାଳଭଟା ଗାଁ ବାସିନ୍ଦା ହେଉଛନ୍ତି ବୁଡ଼ୁ ବେହେରା। ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ପୁଅ, ଝିଅ, ବୋହୁ ଓ ନାତି ନାତୁଣୀଙ୍କୁ ନେଇ ବୁଡ଼ୁଙ୍କ ସଂସାର। କୁଲି ମଜୁରୀ କଲେ ପରିବାର ଚଳେ, ଦିନକୁ ଦୁଇ ମୁଠା ଦାନା କଷ୍ଟକର ଥିବାବେଳେ ଜାଗା ଘର ତାଙ୍କ ପାଇଁ ସ୍ୱପ୍ନ। ସେପଟେ ବୁଡ଼ୁଙ୍କ ସମସ୍ୟା ନେଇ ବଙ୍ଗମୁଣ୍ଡା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ଆଗାମୀ ଦିନରେ ତଦନ୍ତ କରାଯାଇ ଘର ଯୋଗାଇ ଦେବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆଗରୁ କେଉଁଠି ରହୁଥିଲା, ତାଙ୍କର ଘରରେ କ'ଣ ଯଦି ତାର ଘର ପୈତୃକ ଘର ଅଛି, ସେମାନେ ଯଦି ସେଠି କ'ଣ ହେଇଥିବ ଆମେ ଟିକେ ସେଟା ଇନକ୍ୱାରି କଲା ପରେ ଜାଣିପାରିବୁ। ଏଠି ପ୍ରଶ୍ନ, ଦୀର୍ଘ ବର୍ଷ ହେଲାଣି ଘର ପାଇଁ ବୁଡ଼ୁ ଗୁହାରି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ କହୁଛି ଆଗେ ତଦାରଖ କରିବୁ, ତାପରେ ଘର ଦେବୁ। କ'ଣ ତଦାରଖ ପାଇଁ ବାର ବର୍ଷ ଯଥେଷ୍ଟ ନୁହଁ କି? କ'ଣ ଘର ଖଣ୍ଡିଏ ପାଇଁ ଯୋଗ୍ୟ ନୁହନ୍ତି କି ବୁଡ଼ୁ? ନା ଜାଣିଶୁଣି ଖାଲି ଦିନ ଗୋଡ଼ାଉଛି ପ୍ରଶାସନ? ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ଡିମ୍ଡିମ୍ ପିଟୁଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ କପିଲାଫଟା ପଞ୍ଚାୟତ ତାଳଭଟା ଗାଁରେ ରହୁଛନ୍ତି ବୁଡ଼ୁ ବେହେରା, ଯିଏକି ବାର ବର୍ଷ ହେଲା ଏହି ଅର୍ଦ୍ଧନିର୍ମିତ ମାର୍କେଟ କମ୍ପ୍ଲେକ୍ସରେ ନିଜ ପରିବାର ସହିତ ଦିନ କାଟୁଛନ୍ତି। ବିଭିନ୍ନ ସମୟରେ ଘର ଖଣ୍ଡିଏ ପାଇଁ ବାର ଦ୍ୱାର ହେବାକୁ ପଡ଼ୁଛି, କିନ୍ତୁ କାହାର ନଜର ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଦେଖିବାକୁ ବାକି ରହିଲା ଏହି ଗରିବ ପରିବାରକୁ ସରକାରୀ ଯୋଜନାରେ କେବେ ସାମିଲ କରୁଛନ୍ତି ସରକାର। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହନ୍ତ, ଅର୍ଗସ୍ ନ୍ୟୁଜ୍।